ଯାଦୁ ଆଜି କରିଦେଲି ଯାଦୁ। କଞ୍ଚା ଅଣ୍ଡାଟାକୁ ସିଧା ମୋ ଯାଦୁ ବଳରେ ଗୋଟେ ଅଣ୍ଡା ଆମଲେଟ୍ କରିଦେଲି। ଆଜ୍ଞା ହଁ, ଯଦି କେମିତି କଲି ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖି। ରବିବାର ଖୁଦୁରୁକୁଣି, ମାଣ୍ଡିଆ କଙ୍କଡ଼ା ବେସର ପାଣି। ଆଜ୍ଞା, ମୋର ସିନା ମାଣ୍ଡିଆ କଙ୍କଡ଼ା ବେସର ପାଣି ହେଇନି, କିନ୍ତୁ ପଖାଳ ସହିତ ଶୁଖୁଆ ଟିକେ ହେଇଥିଲା ଆଉ ତା ସାଙ୍ଗକୁ କାନ୍ଧିଆ ପାଣି, ପଖାଳ ଭାତକୁ ନବ ଟାଣି, ଆଉ ଦୁଇ ପ୍ରକାରର ଭଜା ଆଉ ଟିକେ ଉଲୁଆ ଭରତା ମଧ୍ୟ ଥିଲା। ଆଉ ତାପରେ ସନ୍ଧ୍ୟାବେଳେ ପାଚିଲା ଅମୃତଭଣ୍ଡା 2 ଖଣ୍ଡ ଖିଆଗଲା ମୋ ମା। ଆଉ ଆପଣମାନେ ଜାଣିଛନ୍ତି, ମୋ ମା କୁହେ କାଳେ ଭଣ୍ଡା ଖାଇଲେ ଭେଣ୍ଡା ରହିବ। ଆପଣମାନେ ବି ଭଣ୍ଡା ଖାଆନ୍ତୁ, କେବେ ବି ବୁଢ଼ା ହେବେ। ଆଉ ସନ୍ଧ୍ୟାରେ କୁକୁଡ଼ା ପାଖକୁ ଯାଇ ଅଣ୍ଡା ପାଞ୍ଚଟି ନେଇ ଆସିଲି ଆଉ ମୋ ଯାଦୁ ବଳରେ ସିଧା ପାଞ୍ଚଟା ଅଣ୍ଡାକୁ ମୁଁ ଗୋଟେ ବଡ଼ ଆମଲେଟ୍ କରିଦେଲି। ଆଚ୍ଛା, ଆମଲେଟ୍ଟା ଟିକେ ଫାଟି ଯାଇଥିଲା, ତଥାପି ଚଳିବ। ଏଇଟା ଯାଦୁ ବଳରେ ହେଇଛି ନା, ତ ସେଇଥିପାଇଁ ହିଁ ଫାଟିଗଲା। ଆଉ ମୁଁ ଭିଡ଼ିଓ ଚକରରେ ଏମାନଙ୍କର ଭାତ ଖିଆ ଅଧା ସରିଲାଣି, କିନ୍ତୁ ମୁଁ ଏମାନଙ୍କୁ ଅଣ୍ଡା ଆମଲେଟ୍ ଦେଇନି। ହଉ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆଉ ମୁଁ ବି ଏଥର ଯାଉଛି ଖାଇବି। ରହୁଛି ଆଜ୍ଞା। ଅଣ୍ଡା ଆଉ ଭଣ୍ଡା ଖାଇକି ଯଦି ଟିକେ ଶକ୍ତି ଆସିଯିବ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।